ନଗର ସେ ଥୋଇଲା ଭଳିଆ କହିଲା କାହିଁକି ନା ଇଏ ଡକାୟତକୁ ଡକାୟ ମଦ ପିଉଥିଲା ସାଙ୍ଗ ତେଣୁ ତା ଇଏ ଗୋଟେ ଡକାୟତ ଇଏ ଯେମିତି ପିଲା ପିଉକୁ ମଦ କିଏ ତା ସାଙ୍ଗ ଶିଶୁପାଳ କିଛି ସେ ଆଗରୁ ସ୍ଥିର କରିଛି ଶିଶୁପାଳ ତ ମୋର ହବ ହୁଏ କାହିଁକି ନା ଆମେ ସହ ଦିନ ମିଶିକି କ୍ଲାସ କରୁ ଏକାଠି ବସିକିରି ପିଉ ଭଲ ଗୋଷ୍ଠୀଟା ଆଉ ତେଣୁ ଆଗରୁ ମନେ ମନେ ମାନେ ନିଶ୍ଚିତ କହିସାରିଛି ଯେ ଶିଶୁପାଳ ହବ ମୋର ଭିକ୍ଷା କହିନି ମୁଁ ତ ମୋ ଭଉଣୀକୁ ଦେଲେ ଜବାବ ଦେଇଦେଇଛି ତେଣୁ ବାପା କଥାରେ ଯୁକ୍ତି କଲା তোরা শিশুপাল হয়ে ভিড়ে থাক থাক তোমার কোন দুষ্টু ভালো তোরা মহিলা চেতি নগর নভচন্দ্র মাকুমার ଗୋପାଳପୁର ଫେରି ଯାନ୍ତି ହାଣି ଥାନ୍ତି ଯଦି ଶିଶୁପାଳ ଶତ୍ରୁତା ଆଚରଣ କଲା ଆମେ ଯାହା କରୁଛେ ତା ଏଥିରେ ଆମେ ହଉଛି ସେତିକି ନୁହଁ କାହିଁକି ଆମେ ଶିଶୁପାଳକୁ ଆମେ ହତ୍ୟା କରିବା କାରଣଟା କହ ଭାଇ ମହାପ୍ରଭୁ
ଆରେ ନାଇଁ ଆଉ କଣ କୃଷ୍ଣ କହିଲେ ବଡ଼ ଭାଇ ଓ ପୋଖରୀ ଆପଣ ଦେଖିଛନ୍ତି ନା ଦେଖ ହଁ? ଏ ବଳରାମ କହିଲେ କୃଷ୍ଣ ବଳରାମ କହିଲେ କୃଷ୍ଣ ଭାଇ ତୁ ପୋଖରୀ ଦେଖିଛୁ ନା ମୁଁ ଦେଖିଛି ଯାଉଛି ଆଉ ତୁ ମୋ ଗୋଟେ କାମ କରିପାରିବୁ କଣ ହଁ ପୋଖରୀ ପାଖକୁ ଯିବୁ ପୋଖରୀ ପାଖକୁ ଯିବି ପୋଖରୀ ଭିତରେ ପାଣିରେ ବୁଡ଼ିବୁ ବୁଢୀ ପାଣି ତଳୁ ହଁ ପାଣି ଭିତରୁ ହଁ ଶୁଖିଲା ଧୂଳି ଉଠାଏ ହଁ ଗୋଟିଏ ଆଣିକି ଆସିବ କଣ କଣ ବୁଝିଲେ ରା ଆରେ ପାଣି ପୋଖରୀ ପାଖକୁ ଯିବୁ ଯିବି ପୋଖରୀରେ ବୁଡ଼ିବୁ ବୁଡ଼ିବି ପୋଖରୀ ପାଣି ତଳୁ ହଁ ଶୁଖିଲା ଧୂଳି ଉଠାଏ ଆଣିକି ଆସିବ ଆଣିଲେ ହଁ ମୁଁ ଉତ୍ତର ଦେବି ଯେ ଆମେ ଶିଶୁ ପାଖକୁ ମାରିଲେ ନା ନାଇଁ ଯଜ୍ଞକୁ ଯିବା ହଁ ହଁ ଭାଇ କଣ ବେଶୀ କାଦମ୍ବରୀ ହେଇଯାଇଛି ତ ଜଣା ପଡୁଛି ଆଉ ବୋଧେ ଟିକେ ଜୋର ହେଇଯାଇଛି ନାଇଁ ଏମିତି କଥା କହନ୍ତି କାଦମ୍ବରୀ ଟିକେ ଅଧିକା ହେଇଯାଇଛି ମୁଣ୍ଡ କାମ କରୁଛି କଣ ତୁ ଭକ୍ତ ମଧୁଆ ଆଉ କାଦମ୍ବରୀ କିଛି ମଦ ନୁହଁ ମୁଣ୍ଡ କାମ କରୁଛି ମୁଁ ମଦ ପିଇଛି ଆଉ କଣ କୃଷ୍ଣ ଏ ଭାଇ ମତେ କହୁଛ କଣ ଶିଖିଲୁ ଏଥିରୁ ପାଣି ଭିତରୁ ଶୁଖିଲା ଧୂଳି କୋଉଠୁ ଆସିବ ଭାଇ କହିଲ ମୁଁ ଏଥିରୁ ଆମେ ଜାଣନ୍ତୁ